ଆଜି ଆପଣଙ୍କ ପାଇଁ ଯେଉଁ କବିତା ଆଣିଛି, କବିତା ଶୀର୍ଷକ ରହିଛି ପୋଖରୀ। ମୁଁ ଆଶା କରିବି ପୂର୍ବ କବିତା ଗୁଡ଼ିକ ପରି ଆପଣ ୟାକୁ ପସନ୍ଦ କରିବେ। କବିତା ଶୀର୍ଷକ ପୋଖରୀ। ଆଉ କିଛି ଦିନ ପରେ ସେ ପୋଖରୀଟାକୁ ପୋତିଦେବ ଠିକାଦାର। ଆଉ କିଛି ଦିନ ପରେ ସେ ପୋଖରୀଟାକୁ ପୋତିଦେବ ଠିକାଦାର। ସେଠି ଖୁଣ୍ଟ ଗଢ଼ିବ, କାନ୍ଥ ଗଢ଼ିବ, ଛାତ ପକେଇ ଘର ତୋଳିବ। ଆଉ କିଛି ଦିନ ପରେ ସେ ପୋଖରୀଟାକୁ ପୋତିଦେବ ଠିକାଦାର। ସେଠି ଖୁଣ୍ଟ ଗଢ଼ିବ, କାନ୍ଥ ଗଢ଼ିବ, ଛାତ ପକେଇ ଘର ତୋଳିବ। ପୋଖରୀ ଛାତି ଉପରେ ଲଦିଦେବ ମନ ଇଚ୍ଛା ଇଟା ପଥର, ନିଜ ପାରିବା ପଣିଆ, ସବୁ ଅହଙ୍କାର। ଯେଉଁମାନେ ପ୍ରତିବାଦ କରିବା କଥା, ସେମାନେ ନିଜ ପାଇଁ କେଉଁ କାଳରୁ ତିଆରି କରିଛନ୍ତି ଗୋଟେ ଗୋଟେ ଗାଧୁଆ ଘର। ସେଠି ଚିକମିକ୍ ଟାଇଲ୍, ଧୋବ ଫର ଫର ମାର୍ବଲର ମେଲଣ। ବାକି ରହିଗଲେ ଗାଈ ଗୋରୁ, ଚଢ଼େଇ ଚିରୁଗୁଣି, କଉ କଙ୍କଡ଼ା। ସେମାନଙ୍କ ପାଟି ଫିଟେନା ବୋଲି ଠିକାଦାର ଜାଣିଛି। ସେଇଥିପାଇଁ ତ ପଙ୍କ ଭର୍ତ୍ତି ପୋଖରୀଟାକୁ ସେ କିଣିଛି। ପୋଖରୀ ହୁଡ଼ାରେ ହାତରେ ହାତ ଛନ୍ଦି ଗୀତ ଗାଉଥିବା ଗଛମାନଙ୍କ ମୁହଁ ଆଜିକାଲି ବିଷର୍ଣ୍ଣ ଦିଶୁଛି। ପୋଖରୀ ହୁଡ଼ାରେ ହାତରେ ହାତ ଛନ୍ଦି ଗୀତ ଗାଉଥିବା ଗଛମାନଙ୍କ ମୁହଁ ଆଜିକାଲି ବିଷର୍ଣ୍ଣ ଦିଶୁଛି। ବଣୁଆ ଫୁଲ, କଳମ ଲଟା, ଖଜୁରୀ କଣ୍ଟା, ଏମାନେ ଗୋଟେ ଶୋକ ଗୀତରେ ରାହା ଧରି ଲୁହ ଢାଳୁଛନ୍ତି। ରକ୍ତ ରଙ୍ଗର ଶିରୀଷ ଫୁଲ ପାଇଁ କୋକେଇ ବାନ୍ଧୁଛି ଖରାବେଳ। ତୁଠରେ ଯେଉଁ କେତୋଟି ପଥର ଛାତିକୁ ପଥର କରି କେବେଠୁ ଜାଗା ମାଡ଼ି ବସିଥିଲେ, ସେମାନଙ୍କ କାନ୍ଥରେ ଲାଗି ସାରିଲାଣି ବିସ୍ଥାପନର ନୋଟିସ୍। ସେମାନେ ନିଜ ଦେହରୁ ଘଷି ମାଜି ଛଡ଼ାଉଛନ୍ତି ଭୁଆଶୁଣୀର ହଳଦୀ, ପାଦ ଅଳତା, ଲାଜ ଆଉ ଲୁହ। ପଙ୍କରୁ ସାଉଁଟିବାର ଲାଗିଛନ୍ତି ଭଙ୍ଗା ଶଙ୍ଖା, ପାଣି କାଚ। ହଁ, ପୋଖରୀ ପାଣିରୁ ଅଲଗା କରିବାକୁ ହେବ ବଉଳ ପାଟର ବାସ୍ନା, ତେଲ ଅତର, ହଳଦୀ ମଥା ଘଷା, ସବୁ ବାସି ଫୁଲ, ସଜ ସକାଳ। ହଁ, ପୋଖରୀ ପାଣିରୁ ଅଲଗା କରିବାକୁ ହେବ ବଉଳ ପାଟର ବାସ୍ନା, ତେଲ ଅତର, ହଳଦୀ ମଥା ଘଷା, ସବୁ ବାସି ଫୁଲ, ସଜ ସକାଳ। ପୋଖରୀ ପୋତା ହେବା କିଛି ନୂଆ କଥା ନୁହେଁ ମ। ପୋଖରୀ ପୋତା ହେବା କିଛି ନୂଆ କଥା ନୁହେଁ ମ। ଯେଉଁଠି ହୃଦୟ ଭାଙ୍ଗି ଯାଉଛି, ଛିଣ୍ଡି ଯାଉଛି ନାହିନାଡ଼ର ସମ୍ପର୍କ, ଦେହରୁ ନିଗିଡ଼ି ଯାଉଛି ରକ୍ତ, ସେଠି ପୋଖରୀ କଥା କିଏ ବା ପଚାରେ? ହଁ, ପୋଖରୀଟା ଥିଲେ ପାଣି ଟୋପେ ଥାନ୍ତା। ହଁ, ପୋଖରୀଟା ଥିଲେ ପାଣି ଟୋପେ ଥାନ୍ତା। ପାଣି ଥିଲେ ଫୁଟିଥାନ୍ତା ନୀଳକଇଁ, ଆକାଶରେ ହସିଥାନ୍ତା ଜହ୍ନ। ପୋଖରୀଟା ଥିଲେ ମାଟି ସହ ମଣିଷର ଥାନ୍ତା ସମ୍ପର୍କ। ହଁ, ପୋଖରୀ ପୋତା ହେବା କିଛି ନୂଆ କଥା ନୁହେଁ ମ। ପୋଖରୀ ପୋତା ହେବା କିଛି ନୂଆ କଥା ନୁହେଁ ମ। ଧନ୍ୟବାଦ।